ତିନି ଦିନର ଲୁଚକାଳି ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ପୁରୀ ଏବଂ ଚଣ୍ଡିଖୋଲରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ହତ୍ୟା କରିବା ପରେ କେମିତି ଛୁରୀକୁ ଫୋପାଡ଼ିଥିଲେ ଏବଂ କେମିତି ଫେରାର ହୋଇଯାଇଥିଲେ, ହତ୍ୟା କରିବାର ଉଦ୍ଦେଶ୍ୟ କ'ଣ ଥିଲା, ଇଏ ସବୁର ଦୁଇ ଅଭିଯୁକ୍ତ ଡେମୋ ଦେଖାଇଛନ୍ତି। ଡେମୋ ଦେଖାଇଲେ ହତ୍ୟାକାରୀ। ପାଞ୍ଚ ଗାଁ ଗଙ୍ଗୁଆ ନାଳରେ ପକାଇଥିଲା ଛୁରୀ। ସମ୍ବିତ ଓ ରଶ୍ମିଙ୍କୁ ହତ୍ୟା ପରେ ପୁରୀ ଓ ଚଣ୍ଡିଖୋଲରେ ଲୁଚିଥିଲେ ଅଭିଯୁକ୍ତ। ଏୟାରଫିଲ୍ଡ ଥାନା କୁଆ ଗ୍ରାମ ଆନେକ୍ସ ଆପାର୍ଟମେଣ୍ଟ ନିକଟରେ ଡବଲ ମର୍ଡର ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ ସିନ୍ ରିକ୍ରିଏସନ୍ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଗତ ବୁଧବାର ଦିନ ସମ୍ବିତ ଓ ରଶ୍ମିଙ୍କୁ କେମିତି କରିଥିଲେ ହତ୍ୟା, ଫେରାର ପାଇଁ କେମିତି କରିଥିଲେ ଯୋଜନା, କେମିତି ହୋଇଥିଲା ଘଟଣାର ସୂତ୍ରପାତ, ପୁରା ଘଟଣାକୁ ପୋଲିସ ଆଗରେ ବଖାଣିଥିଲା ହତ୍ୟା ଅଭିଯୁକ୍ତ ପ୍ରଦୀପ ମଲ୍ଲିକ। ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ଛୁରୀକୁ ପାଞ୍ଚ ଗାଁ ଗଙ୍ଗୁଆ ନାଳରୁ ଜବତ କରିଥିବା ବେଳେ ବାଇକ୍କୁ ପୁରୀ ବସ୍ଷ୍ଟାଣ୍ଡରୁ ଜବତ କରିଛି ପୋଲିସ। ଘଟଣା ପରେ ଦୁଇଜଣ ଯାକ ଫରାର ହୋଇଯାଇଥିଲେ, ଜଣେ ପୁରୀ ଓ ଜଣେ ଚଣ୍ଡିଖୋଲରେ ଯାଇକି ଲୁଚିଥିଲା। ଆଉ କଣ୍ଟିନ୍ୟୁସ୍ଲି ଏୟାରଫିଲ୍ଡ ପୋଲିସ ଷ୍ଟେସନ୍ ଷ୍ଟାଫ୍ ଏହାଙ୍କର ଖବର କାଢୁଥିଲେ ଆଉ କାଲି ଏମାନଙ୍କୁ ଧରିବାର ଏୟାରଫିଲ୍ଡ ପୋଲିସର ଷ୍ଟାଫ୍ ସକ୍ଷମ ହୋଇଛନ୍ତି। ଏମାନଙ୍କ ପାଖରୁ ଗୋଟେ ନାଇଫ୍, ଯୋଉକି ୱେପନ୍ ଅଫ୍ ଅଫେନ୍ସ ଅଛି, ଆଉ ସିବିଜି ମୋଟରସାଇକେଲ ରିକଭର ହୋଇଛି। ସାଇଣ୍ଟିଫିକ୍ ଟିମ୍ ସେମାନଙ୍କର ବାୟୋଲୋଜିକାଲ ସାମ୍ପଲ୍ ଆଉ ୱେୟରିଂ ଆପାରେଲ୍ ମଧ୍ୟ ସିଜ୍ କରିଛି। ଗତ 7 ତାରିଖ ରାତିରେ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଏୟାରଫିଲ୍ଡ ଥାନା କୁଆ ଗ୍ରାମ ଆନେକ୍ସ ଆପାର୍ଟମେଣ୍ଟ ନିକଟରେ ଦୁଇ ଜଣ ସାଙ୍ଗଙ୍କୁ ଛୁରୀ ଭୁଷି ନିର୍ମମ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତ। ରାଜଧାନୀରେ ରକ୍ତର ହୋଲି ଖେଳିଥିଲେ ଦୁଇ ଭାଇ ପ୍ରଦୀପ ଓ ଗଣେଶ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଲତାଡ଼ କରିବା ସହ ତନାଘନା କରିଥିଲେ। ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଭୁବନେଶ୍ୱର, ପୁରୀ, ଯାଜପୁର ଓ କଟକରେ ଅଭିଯୁକ୍ତ ଦୁଇ ଭାଇଙ୍କୁ ଖୋଜୁଥିଲା ପୋଲିସ। ତିନି ଦିନ ହେବ ପୋଲିସ ଓ ଅଭିଯୁକ୍ତଙ୍କ ମଧ୍ୟରେ ଚାଲିଥିଲା ଲୁଚକାଳି ଖେଳ। ଶେଷରେ ହତ୍ୟାକାରୀଙ୍କୁ ପୁରୀ ଓ ଚଣ୍ଡିଖୋଲରୁ ଗିରଫ କରି ହାତରେ ହାତକଡ଼ି ପକାଇ ଜେଲ୍ ହାଜତକୁ ପଠାଇଛି ଏୟାରଫିଲ୍ଡ ଥାନା ପୋଲିସ। ଯାହା ସାଙ୍ଗରେ ଗଣେଶର ଝଗଡ଼ା ହୋଇଥିଲା, ଏମାନଙ୍କ ଭିତରେ ସେହି ସମୟରେ ଯେଉଁ ପାର୍କିଂକୁ ନେଇକି ଝଗଡ଼ା ବଢ଼ିଲା, ଆଉ ଝଗଡ଼ା ବଢ଼ିକି ଏ ନାଇଫ୍ରେ ଯେଉଁ ଆସଲ୍ଟ ହେଲା, ସେହି ମେନ୍ କାରଣ ହେଉଛି ତାଙ୍କର ମୃତ୍ୟୁର। ଆଉ ଗଣେଶ ଓ ପ୍ରଦୀପକୁ ଏ କେସ୍ରେ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ କରାଯାଉଛି। ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଏଭଳି ବିଭତ୍ସ ହତ୍ୟାକାଣ୍ଡ ହୋଇଥିଲା ନା ଆଉ କିଛି କାରଣ ରହିଛି, ତାର ତଦନ୍ତ କରୁଛି ପୋଲିସ। ଏହି ଘଟଣାରେ ଆଉ ଯେଉଁମାନେ ସମ୍ପୃକ୍ତି ଥିବେ ସେମାନଙ୍କୁ ଖୁବ୍ ଶୀଘ୍ର ସ୍କାନରକୁ ଆଣିବ ଏୟାରଫିଲ୍ଡ ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।